ପିଲା ଦୂରାକୁ ସରପଞ୍ଚ ପ୍ରାର୍ଥୀ ହିସାବରେ ସୂର୍ଯ୍ୟ ଚିହ୍ନରେ ଆମ ନିର୍ବାଚନ ଗ୍ରାମ ପଞ୍ଚାୟତବାସୀ ତାହାକୁ ଉଠେଇଛୁ। ବିପୁଳ ମାତ୍ରାରେ କେନ୍ଦ୍ରକରି ଭୋଟ ଦେଇକରି ଜିତାମା ଯେ ଆମେ ଲୋକ ଅନୁରୋଧ କରୁଛୁ। ସେ ଜିତିଲା ପରେ ଆମର ପଞ୍ଚାୟତକେ କେନ୍ତାକରି ଉନ୍ନତି କରବେ ସେଥିର୍ଲାଗି ବୋଲି ଆମେ ପ୍ରମିଳା ଦୂରାକୁ ସମସ୍ତେ ସରପଞ୍ଚ ପ୍ରାର୍ଥୀ ହିସାବରେ ସମର୍ଥନ କରୁଛୁ। ସେ ଆମର ପଞ୍ଚାୟତକେ କେନ୍ତାକରି ଉନ୍ନତି କରବେ ଯେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଲୋକମାନେ ସମସ୍ତେ ଭୋଟ ଦେଇକରି ତାହାଙ୍କୁ ଜୟଯୁକ୍ତ କରାନ୍ତୁ। ଏହି ଆଶା କରୁଛୁ ଆମେ ସମସ୍ତେ ନିର୍ବାଚନ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରମିଳା ଦୋରାଙ୍କୁ ସୂର୍ଯ୍ୟ ଚିହ୍ନରେ ଆମେ ଷ୍ଟାଣ୍ଡ କରେଇଛୁ। ଏହା ଆମର ଆଶା ବିଶ୍ୱାସ ଅଛି ଯେ ପ୍ରମିଳା ଦୋରାଙ୍କୁ ଯଦି ସମସ୍ତ ନିର୍ବାଚନ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଯଦି ବିପୁଳ ପରିମାଣରେ ଭୋଟ ଦେଇ ତାଙ୍କୁ ଯଦି ଜୟଯୁକ୍ତ କରାନ୍ତି ତାହେଲେ ଆମ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଉନ୍ନତି ହେବ ବୋଲି ଆଶା। ତେଣୁ ସମସ୍ତ ମାଆ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ପ୍ରମିଳା ଦୋରାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ ଏବଂ ଅନ୍ୟ ଅନ୍ୟ ଦୁର୍ନୀତିରୁ ଆମର ଗ୍ରାମ ପଞ୍ଚାୟତକୁ ରକ୍ଷା କରନ୍ତୁ। ମୁଁ ଏ ପଞ୍ଚାୟତବାସୀ ଏ ନିର୍ବାଚନ ପଞ୍ଚାୟତବାସୀ ଲାଗି ମୋର ପହିଲା ଲକ୍ଷ୍ୟ ହେଲା ମୁଇଁ ଲୋକଙ୍କର ସେବା କର୍ମି ଆର୍ ଇ ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ହଉଛେ ପୁରା ବନ୍ଦ କରବାର୍ ଲାଗି ଚେଷ୍ଟା କର୍ମି। ଆର୍ ମୁଇଁ ଯେହେତୁ ଗୋଟେ ମହିଳା ଏ ମହିଳା ସଶକ୍ତିକରଣ ଉପରେ ମୋର ପୁରା ଗୁରୁତ୍ୱ ଦେମି। ମୁଇଁ ଆମର ଗ୍ରାମ ପଞ୍ଚାୟତବାସୀଙ୍କୁ ମେସେଜ ଦେବା ଲାଗି ଚାହୁଁଛେ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହଉଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର ଟଙ୍କା ତମ୍କୁମାନଙ୍କୁ ସବୁ ଠକି ନେଉଛନ୍। ବାର୍ଦ୍ଧକ୍ୟ ଭତ୍ତାରେ ପାଞ୍ଚଶହ ହଜାର କରିଦେମୁ ବୋଲି ଯେନ୍ ଠକି ନେଇ ନେଉଛନ୍। ଇଥିରୁ ମୁଇଁ ତମ୍କୁ ସମସ୍ତଙ୍କୁ ମୁକ୍ତି କର୍ମି ଆରୁ ଇ ଦୁର୍ନୀତି ପୁରା ମୁଇଁ ବନ୍ଦ କରିଦେମି। ମୋତେ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ସମସ୍ତେ ଇ ସୂର୍ଯ୍ୟ ଚିହ୍ନାତି ବିପୁଳ ମାତ୍ରାରେ ମା ମାଉସୀ ବାପା ଭାଇ ସମସ୍ତେ ଅଜା ଆଈ ସମସ୍ତେ ଭୋଟ ଦେଇକରି ଜୟଯୁକ୍ତ କରୁନ୍। ମୁଇଁ ଭ୍ରଷ୍ଟାଚାରକେ ପୁରା ବନ୍ଦ କର୍ମି ଆରୁ ମୋର ଲକ୍ଷ୍ୟ ହଉଛେ ଇ ଆମର ନିର୍ବାଚନ ପଞ୍ଚାୟତର ଉନ୍ନତି ହିଁ ମୋର ସର୍ବୋପରି ଲକ୍ଷ୍ୟ।